ପୁରୀ ସହର ଜଗନ୍ନାଥ ମହାପ୍ରଭୁଙ୍କ ଧାମ ଏବଂ ସେଥିପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି ବଢ଼ିବାରୁ କ'ଣ ହେଉଛି ଟ୍ରାଫିକ୍ ବ୍ୟବସ୍ଥାଟି ନିୟନ୍ତ୍ରଣ ବାହାରକୁ ଯାଉଛି ଏତେ ନିୟନ୍ତ୍ରଣ ବାହାରକୁ ଯାଉଛି ଆମେ ବି ସ୍କୁଟର ଧରି ପୁରୀ ସହରରେ ବୁଲିବାକୁ ବି କଷ୍ଟ ହୋଇଗଲାଣି ବହୁତ ଗୁଡ଼ିଏ ଛକ ଅଛି ସେଠି ଟ୍ରାଫିକ୍ର ବ୍ୟବସ୍ଥା ନାହିଁ ଯାହାଫଳରେ ପୁରୀର ଲୋକାଲମାନେ କି ଟ୍ରାଫିକ୍ରୁ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଭାବେ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ପୁରୀ ସହରରେ ପୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ଥାନା ରହିଛି କିନ୍ତୁ ଥାନାରେ କର୍ମଚାରୀମାନଙ୍କର ପୁଲିସ୍ କର୍ମଚାରୀମାନଙ୍କ ସଂଖ୍ୟାଟି କମ୍ ରହୁଛି ବୃଦ୍ଧି ହେବାର ଆବଶ୍ୟକତା ରହୁଛି ବୃଦ୍ଧି ହେଲେ କ'ଣ ହେବ ପୁରୀ ୱାନ୍ ତ ଥିଲା ପୁରୀ ଟୁ ଅଞ୍ଚଳ ମଧ୍ୟ ଏବେ ଗଢ଼ି ଉଠି ସାରିଛି ଆପଣ ଜାଣିଥିବେ ଏବଂ ପୁରୀ ଟୁରେ ବସବାସ କରୁଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ତେଣୁ ପୁଲିସ୍ କର୍ମଚାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଲେ ପୁଲିସ୍ ପେଟ୍ରୋଲିଂ ହେବାର ପୁଲିସ୍ ପେଟ୍ରୋଲିଂ ହେବାର ଫ୍ରିକ୍ୱେନ୍ସି ବଢ଼ିବ ଫ୍ରିକ୍ୱେନ୍ସି ହେଲେ କ'ଣ ହେବ ଆପଣ ଦେଖୁଥିବେ ପୁରୀ ସହରରେ ଏବେ ବେଆଇନ ନିଶା କାରବାର ମଧ୍ୟ ବଢ଼ୁଛି ଯେହେତୁ ବେଆଇନ ନିଶା କାରବାର ବଢ଼ୁଛି ଆପଣ ମୁଁ ଆଜି କୋସିନ୍ଟେ ମଧ୍ୟ କରିଥିଲି କୋସିନ୍ ଆୱାରରେ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କୁ କରିଥିଲି ତାଙ୍କ ପାଇଁ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ উত্তর রখিলে সে উত্তর আপনার পাখি অংশ মানে সরকার নজরের অশা কারবার হোচি তা নিয়ন্ত্রণ কু আন গোটা বহু বড় সমস্যা এবং সরকার দাবি করছি যে সেপাতে পুলিশ কর্মচারী মানক সংখ্যা বড় যাও পুলিশ প্যাট্রোলিং বড়া যাও ট্রাফিক ব্যবস্থা করা যাও। যাইমসগুলো হচ্ছে নিশা কারবার জড়িত ক্রাইমস হচ্ছি এবং তাস্ত ଆଣ୍ଟିସସିଆଲ୍ମାନଙ୍କ ସଂଖ୍ୟା ମଧ୍ୟ ପୁରୀ ସହରରେ ବଢ଼ି ଚାଲୁଛି ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେଥିପାଇଁ ଗୋଟିଏ ବହୁତ ବଡ଼ ରାକେଟ୍ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆବଶ୍ୟକତା ରହୁଛି ସେୟା ଥିଲା ମୋ ଦାବି ଅଛି ସରକାରଙ୍କ ପାଖରେ